ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏକ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ଅଧା ଜଳରେ ଉଠି ପଡ଼ିଛନ୍ତି କରୋନା ଶବ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାର ଜଣେ 40 ବର୍ଷୀୟ ଯୁବକ କୋଭିଡ୍ ଆକ୍ରାନ୍ତରେ ସଂକ୍ରମିତ ହୋଇଥିଲେ। ତାପରେ ତାଙ୍କୁ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ କରାଯାଉଥିଲା, କିନ୍ତୁ ମଙ୍ଗଳବାର ଦିନ ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଶାସନ ପକ୍ଷରୁ ବୁର୍ଲାର ଶ୍ମଶାନରେ ମୃତଦେହ ସତ୍କାର ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ଥିଲେ। ଯୁବକଙ୍କୁ ଜୁଇରେ ମଧ୍ୟ ରଖାଯାଇଥିଲା। ପୂଜାବିଧି ପରେ ଅଗ୍ନି ସଂଯୋଗ କରିବା ସମୟରେ ପରିବାରର ଜଣେ ସଦସ୍ୟ ଯୁବକ ଜୀବିତ ଥିବା ସନ୍ଦେହ କରିଥିଲେ। ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ଗଲା ପରେ ହିଁ ଯୁବକ ଜୀବିତ ଥିବା ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭୀମସାରକୁ ଆଣିକି ଚିକିତ୍ସା କରାଯାଇଥିଲା, ପରେ ସେ ବଞ୍ଚିଥିଲେ। ପରିବାର ଏନେଇ କୌଣସି ଥାନାରେ ବର୍ତ୍ତମାନ ଅଭିଯୋଗ କରିନାହାନ୍ତି ସତ, କିନ୍ତୁ ସେମାନଙ୍କ କହିବା କଥା ଯେ ଭୀମସାରର ଚିକିତ୍ସା ଅବହେଳାରୁ ଅନେକ ସମୟରେ ଅଭିଯୋଗ ଆସିଛି। ଅକ୍ସିଜେନ୍ ଷ୍ଟକ୍ ଥାଇ ମଧ୍ୟ ରୋଗୀକୁ ଦିଆଯାଏ ନାହିଁ। ଏହି କାରଣରୁ 2 ଦିନ ମଧ୍ୟରେ ପ୍ରାୟ 20 ରୋଗୀଙ୍କ ମୃତ୍ୟୁ ହୋଇଯାଇଛି। କିନ୍ତୁ ଏହି ଘଟଣାଟି ଆପଣ ଲକ୍ଷ୍ୟ କରନ୍ତୁ, ଜଣେ ଜୀବିତ ଲୋକଙ୍କୁ ସେମାନେ ମୃତ୍ୟୁ ଘୋଷଣା କରିଦେଇଛନ୍ତି। ଅଲରେଡ଼ି ଯାହା ପ୍ରସେସ୍ ଥାଏ ମୃତ୍ୟୁ ପରେ ସବୁକୁ ଯେମିତି ସଂସ୍କାର କରାଯାଏ ସମ୍ମାନର ସହିତ, ସେମାନେ ମଧ୍ୟ ନେଇକି ସେମିତି କରୁଥିଲେ। ତ ପୂଜାବିଧି ଯାହା କରିବା କଥା କରିବା ବା ନିଆଁ ଦେବା ସମୟରେ ସେମାନଙ୍କୁ ସନ୍ଦେହ ହୋଇଥିଲା। ସନ୍ଦେହ ହେଲା ପରେ ସେମାନେ ନିଆଁ ଦେବାକୁ ପୁରା ଯାଇସାରିଥିଲେ। ତ ସେତେବେଳେ ସନ୍ଦେହ ହୋଇଥିଲା ଯେଉଁ ପରିବାର ଲୋକଙ୍କର, ସେତେବେଳେ ହିଁ ସେ ଯାଇ ଦେଖିଲା ପରେ ସେ ଜାଣିଥିଲେ ଯେ ବଞ୍ଚିଥିଲେ ସେ ଯୁବକ ଜଣକ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ସେ ମାନେ ବର୍ତ୍ତମାନ ମଧ୍ୟ ବଞ୍ଚିଛନ୍ତି। ଦେଖନ୍ତୁ, ଏଠି ଆମେ କାହାକୁ ଦୋଷ ଦେବା? ନିହାତି ଭାବରେ ମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବା, ଯିଏ ମାନେ ଏହି ଡିପାର୍ଟମେଣ୍ଟରେ ରହିଛନ୍ତି, ଯିଏ ଶବ ସତ୍କାର କରୁଛନ୍ତି ବା ଯିଏ ମୃତ୍ୟୁ ବୋଲି ଘୋଷଣା କରିଲେ, ଯେଉଁ ଡାକ୍ତରଙ୍କୁ ଆମେ ବି ଦୋଷ ଦେଇପାରିବା। କାରଣ ଜଣେ ଜୀବିତ ବ୍ୟକ୍ତିଙ୍କୁ କେମିତି ସେ ମୃତ୍ୟୁ କହିଥିଲେ, କେତେ ଦୁଃଖ କଷ୍ଟ ମାନେ ଲୋକ ଏଇ କରୋନା ପାଇଁ ବର୍ତ୍ତମାନ ଅବସ୍ଥାରେ ସହୁଛନ୍ତି। ଗୋଟେ 40 ବର୍ଷର ଯୁବକ, ଗୋଟେ ୟଙ୍ଗ ଏଜ୍ର ଯୁବକ ତାଙ୍କ ପରିବାର ଲୋକ ହରାଇଛନ୍ତି, କେତେ ଦୁଃଖର ଥିବେ। କିନ୍ତୁ ଯେତେବେଳେ ସେ ଜାଣିଲେ ତାଙ୍କର ଯୁବକଟି ବଞ୍ଚିଛି, ସେତେବେଳେ ତାଙ୍କ ଖୁସିର ଲହରୀ ଖେଳି ଯାଇଥିଲା ଘରେ। କିନ୍ତୁ ଯେତେବେଳେ ଏଇ କଥା ପଚରାଯାଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସେତେବେଳେ ସେମାନେ ମନା କରିଥିଲେ, ନାଇଁ ଆମେ ମିଛ କହୁନାହୁଁ, ଜଣେ ମୃତକୁ ମୃତ ଆମେ କେବେ ବି ଜାଣିଶୁଣିକି ଘୋଷଣା କରିବୁ ନାହିଁ, କାରଣ ଏଇଟା ହସ୍ପିଟାଲକୁ ମାନେ ବଦନାମ କରିବା ପାଇଁ କେହି ଜଣେ ଚକ୍ରାନ୍ତ କରୁଛି, ଏମିତି କିଛି ଯେଉଁ ରହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଉତ୍ତର ଦେଇଥିଲେ। ଏଭଳି ଘଟଣା ହସ୍ପିଟାଲରେ କେବେ ବି ହେଇନାହିଁ, ଏହା ପ୍ରଥମ ଘଟଣା। କେହି ଜଣେ ଏମିତି ଜାଣିଶୁଣି କରୁଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଅଧୀକ୍ଷକ ରହିଛନ୍ତି ପ୍ରଫେସର ଡାକ୍ତର ଲାଲମୋହନ ନାୟକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଏହି ଘଟଣାକୁ ମାନେ ଏ ଯେଉଁ ହସ୍ପିଟାଲରେ ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍ କଥା କୁହାଯାଇଛି, ଅକ୍ସିଜେନ୍ ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ। 1060 ବଡ଼ ଓ 1300 ଛୋଟ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଅଛି, କୌଣସି ଅକ୍ସିଜେନ୍ର ଅସୁବିଧା ନାହିଁ କି ବେଡ଼୍ର ଅସୁବିଧା ନାହିଁ, ତେଣୁ ଏ ଫୁଲ୍ ଦମ୍ରେ ଚକ୍ରାନ୍ତ। ଆମେ କେବେ ବି ଜଣେ ମୃତ ବ୍ୟକ୍ତିଙ୍କୁ ସରି ମୃତ ମାନେ ଜୀବିତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିପାରିବୁ ନାହିଁ, କାରଣ ତା'ର ବହୁତ କିଛି